ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଥିବେ ଆଜି ମୋର ଛୁଟି ଥିଲା, ରବିବାର। ତ ମୋର ବର୍ତ୍ତମାନ ରୋଷେଇ କରିବାକୁ ଆସିଯାଇଛି କିଚେନ୍କୁ। ଆଉ ଆଜି ଆମର ସ୍ପେଶାଲ୍ ଆଇଟମ୍ ହେବ, ଯେଉଁଟାକି ରୋହି ମାଛ ଝୋଳ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ମୁଁ ରୋହି ମାଛ ଗୋଟେ ପଟରେ ଭଜା ହେଉଛି ଆଉ ଗୋଟେ ପଟରେ ମସଲା କଷା ଚାଲିଛି ଆମର। ଆଉ ଦେଖିପାରୁଥିବେ ରୋହି ମାଛଟା କେତେ ସୁନ୍ଦର ଭାବରେ ଭଜା ହେଉଛି ଆଉ ମସଲା ବି କେମିତି କଷା ଚାଲିଛି। କାହିଁକିନା ମୁଁ ତ ଜଷ୍ଟ ଟିକେ ପାର୍ଟ ମିସ୍ ହେଇଯାଇଛି ଏଥିରେ। ମୁଁ ଏକା ସାଙ୍ଗରେ ଦୁଇଟାଙ୍କ କଲି, ତ ଜଲ୍ଦି ଜଲ୍ଦିରେ ଟିକେ ପାର୍ଟ ମିସ୍ ହେଇଯାଇଛି। ପ୍ରଥମେ ମୁଁ କ'ଣ କ'ଣ ମସଲା ପକାଇଛି, ସେଇଟା ଟିକେ ମିସ୍ ହେଇଯାଇଛି, ନହେଲେ ବାକି ସବୁ ଠିକ୍ ଅଛି। ଦେଖିପାରୁଥିବେ ମସଲା କେଉଁ ଭଳି ଭାବରେ ହେଇଛି। ତ ପୁରା ଆପଣ ଯେତେ ମସଲାକୁ ଭଲ ଭାବେ କଷେଇବେ, ତ ସେ ଏତେ ଆପଣଙ୍କର ତରକାରୀ ଟେଷ୍ଟ ହେବ। ଆଉ ଏପଟରେ ମାଛ ଭଜା ଚାଲିଛି, ଏପଟେ ତରକାରୀ ପାଇଁ ମସଲା ପୁରା ରେଡ଼ି ହେଇସାରିଲାଣି। ଆଳୁ ପକାଇକି ଭାଜିକି ପୁରା ପ୍ରସ୍ତୁତ। ଏପଟେ ମାଛ ଭଜା ହେଇ ଆସିଲାଣି ମୋର ସବୁ। ତାପରେ ପାଣି ଦେଇଦେବା। ପାଣି ଦେଇକି ଏଇଠି ଟିକେ ପାଣି ଦେଇକି ଫୁଟେଇଦେବା। ପାଣି ଦେଇ ଫୁଟେଇ ସାରିଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ତରକାରୀ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେମିତି କଲର୍ ଆଉ ଗ୍ରେଭି ହେଇଛି। ଆପଣମାନଙ୍କୁ ଯଦି ପସନ୍ଦ